ମୋ ନାଁ ହେଉଛି ଶଶିମଣି ସାହୁ। ଆଉ ଘର ହେଉଛି ଫଳପୁର। ଆଉ ଇଏ ମୋ ଦୁଆର ମୁହଁର ମୋ ଜାଗା ଉପରେ ମନ୍ଦିରଟେ ତୁଳିଛନ୍ତି। ତୁଳିକିଣି ଏଠି ହେଲାଣି 10-20 ବର୍ଷ ହେଲା ମନ୍ଦିର ଅଛି। ଆଉ ମନ୍ଦିରର ଆମର କ୍ୟାସ୍ ମେସ୍ ନାଗିଲା। କ୍ୟାସ୍ ମେସ୍ ନାଗିବାର ଆସିକି 2 ଥର 3 ଥର ଆସିକି ଘର କରିବା ନେଇକି ବାହାରୁଛନ୍ତି। ମୁଁ ଆସିକି ଅଟକେଇଲା ବେଳକୁ ମୋ ଧରିକି ମାରୁଛନ୍ତି, ମାରୁଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ମୋ ମନ୍ଦିର ସହ ନା ଠାକୁର ଥାଉ, ଆଉ ଘୋଡ଼ା କତରୁ ଘରଟିକି ମୋର ଭାଙ୍ଗି ଦିଅନ୍ତୁ। ଆଉ ଶାବୁଳ କତା କୁଡ଼ାରି ଘିନିକି ଦୌଡ଼ୁଛନ୍ତି, ଛକୁଛନ୍ତି ମାରିବେ ବୋଲି। ଆମେ ଏଠି କେମିତି ଚଳିକି ରହିମୁ? ଏଇ ବାବଦରେ ଥାନାକୁ ରିପୋର୍ଟ କର, କିଛି କହିକିଣି ଏ ଘରକୁ ଉଠେଇ ଦିଅ ଏଠୁ। ଥାନାକୁ ଆପଣ ରିପୋର୍ଟ କରିଥିଲେ? ହଁ ହଁ, ମାଡ଼ ଫୌଦାରି ହେଇଥିଲା, ଥାନାକୁ ରିପୋର୍ଟ କରିଥିଲୁ। ଥାନା ବାଲା କିଛି ବୁଝିଲେନି। କୋଉ ଥାନା? ଏ ଧୂସୁର ଥାନା। ନା, ପୁଲିସ ବାଲା ମୁଁ ନା ଜାଣିନି। ପୁଲିସ କହିଲେ ବୁଢୀ ତୁଡ଼ି କାଢିକିଣି ମତେ ବୁଢୀ ତୁଡ଼ି କାଢି ବସେଇ ଦେଲା, କହିଲା ବସ, କୋର୍ଟ କୋର୍ଟ ଚାଲାଣ ହବ। ମାଡ଼ ଖାଇଲ? ହଁ। ଶାବୁଳରେ ପିଟା ଖାଇଲ? ପିଟା ଖାଇନି। ଆଉ ଫାରସା କତା ଘିନିକି ଦୌଡୁଛନ୍ତି ହାଣିବା ପାଇଁ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ବୁଝିବାର କିଛି ନାହିଁ? ନା, ପୁଲିସ କିଛି ବୁଝିଲେନି। ଏବେ କଣ ଚାହୁଁଛନ୍ତି? ଇଏ ଘର ଗୁଡା କତରୁ ଘର ଉଠେଇ ଦିଅନ୍ତୁ, ମୁଁ ଠାକୁରଟି ରଖିମି। ଗୁଡା ସହ ଗୁଡା କତରୁ ମୋ ଘର ଭାଙ୍ଗିକି ଉଠେଇ ଦିଅନ୍ତୁ। ମତେ ରାସ୍ତା ନାହିଁ ମୋ ଘରକୁ ଯିବା ପାଇଁ। ଆପଣ ଆପଣଙ୍କ ପରିଚୟଟା? ମୁଁ ତ ଏଇ ଗାଁର ଗ୍ରାମବାସୀ, ୱାର୍ଡ଼ ମେମ୍ବର। ନାଁଟା? ଉପେନ୍ଦ୍ର ପୃଷ୍ଟି। କଣ କହିବେ ଆପଣ, ଦୁଇ ପରିବାର ମଧ୍ୟରେ ଯୋଉ ଏଇ ଜାଗାଟିକୁ ନେଇ, ଯୋଉ ମନ୍ଦିର ସାମ୍ନାରେ ତିଆରି ହଉଥିବା ଘରକୁ ନେଇ କେନ୍ଦ୍ର କରି ବାରମ୍ବାର କଳି ଝଗଡ଼ା ହେଉଛି, ମାଡ଼ ପିଟାପିଟି ହେଉଛି, ଏମିତି କି ମାରଣାତ୍ମକ ଅସ୍ତ୍ର ମଧ୍ୟ ବାହାରୁଛି, ଏ ବାବଦରେ ଆପଣ କଣ କହିବେ? ତାଙ୍କର ରାସ୍ତା ନଥିବାରୁ, ଗଭର୍ଣ୍ଣମେଣ୍ଟ ରାସ୍ତା ନଥିବାରୁ ତାଙ୍କର ନିଜ ବ୍ୟକ୍ତିଗତ ରାସ୍ତା ପାଇବା ପାଇଁ ପ୍ଲଟ୍ ନମ୍ବର ପ୍ଲଟ୍ ଲାଗିଥିବା ମନ୍ଦିରଟି ନିର୍ମାଣ ହେଇଛି। ତାର 4ଟି 6ଟା ପିଲର ପଡ଼ିଛି, 4ଟା ଉପରେ ନିର୍ମାଣ କରନ୍ତୁ ଆଉ 2ଟା ପିଲର ଭାଙ୍ଗି ଦିଅନ୍ତୁ। ଆପଣ ସେ ଯୋଉ ଲୋକ ନିର୍ମାଣ କରୁଛି, ଆପଣ ଗାଁ ଗ୍ରାମବାସୀ ନିର୍ମାଣ କରୁଛନ୍ତି? ଗ୍ରାମବାସୀ କଣ, ବ୍ୟକ୍ତିଗତ ଜଣେ। ବ୍ୟକ୍ତିଗତ ଜଣେ ନିର୍ମାଣ କରୁଛି। ସେ କାହିଁକି ଏଠି ନିର୍ମାଣ କରୁଛି? ତା ଜାଗା ଏଠି ଲାଗିଛି କି ନା? ତାଙ୍କ ଜାଗା ଲାଗି କଣ, ମାନେ ପୂର୍ବ ଶତ୍ରୁତାକୁ ଚରିତାର୍ଥ କରିବା ପାଇଁ? କରିବା ପାଇଁ ତାଙ୍କର ଝାମେଲା ଝାମେଲା ଥିଲା। ତାପରେ ଯାଉ ରାସ୍ତା, ଠାକୁର ପୂଜା କରୁଛନ୍ତି, ଠାକୁର ମନ୍ଦିର ଜାଗାରେ ମନ୍ଦିର ଥାଉ, ବୁଝିଲ ନା? 4ଟା ପିଲର ଉପରେ ମନ୍ଦିର ନିର୍ମାଣ କରାଯାଉ, 2ଟା ପିଲର ଭଙ୍ଗାଯାଉ, ତାଙ୍କ ଘରକୁ ରାସ୍ତା ଦିଆଯାଉ। ଆଉ ଗଭର୍ଣ୍ଣମେଣ୍ଟ ରାସ୍ତା ନଥିବାରୁ ତାଙ୍କ ଘରକୁ ଆପଣ ତାଙ୍କର ପିଟାପିଟି ହେଉଛି, ଶାବଳରେ ପିଟାପିଟି ହେଉଛି, ସେମାନେ ଥାନାକୁ ବାରମ୍ବାର? ଥାନା, ପ୍ରଶାସନ, ପ୍ରଶାସନ କଣ? ପ୍ରଶାସନକୁ ନିବେଦନ କରୁଛି, ପ୍ରଶାସନ ବୁଝିବେ ସମାଧାନ। ଆପଣଙ୍କ ପରିଚୟଟା? ନୃସିଂହ ବେହେରା। ଘର? ଏଇଠି ଗାଁର ବାସିନ୍ଦା। ଫଳପୁରର? ଫଳପୁରର ବାସିନ୍ଦା। କ'ଣ କହିବେ, ଏଇ ଯେଉଁ ମନ୍ଦିର ପାଖରେ ଘରକୁ ଯେଉଁ ଘର ତିଆରି ହେଉଛି, ତାକୁ ନେଇ ଆପଣଙ୍କ ଗାଁରେ ଦୁଇ ପରିବାର ମଧ୍ୟରେ ବାରମ୍ବାର କଳି ଝଗଡ଼ା ହେଉଛି, କିନ୍ତୁ ଯେଉଁ ମନ୍ଦିରଟି ତିଆରି ହେଉଛି ତାଙ୍କର ଅସୁବିଧା କ'ଣ ହେଉଛି? ଆପଣ କ'ଣ ଚାହୁଁଛନ୍ତି? ତାଙ୍କର ଯିଏ ବନ୍ଦ କରୁଛି, ଯିଏ ତା ଘରକୁ ରାସ୍ତା ନାହିଁ, ଗଭର୍ଣ୍ଣମେଣ୍ଟ ରୋଡ଼ ଆମ ଗାଁକୁ ନାହିଁ, ଜଣକ ବ୍ୟକ୍ତିଗତ ଜାଗା ଉପରେ ଆମ ଗାଁ ବାସିନ୍ଦା ଯା ଆସ କରୁଛନ୍ତି। ସେଥିପାଇଁ ତା ଘରକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ରୋଡ଼ଟା ନାହିଁ, ସିଏ ଘରଟା ହେଇସାରିଲା ପରେ ଭବିଷ୍ୟତରେ ସିଏ ଆଉ ବାହାରକୁ ଯାଇପାରିବ ନାହିଁ, ସେଥିପାଇଁ ସେ ବନ୍ଦ କରୁଛି। ଆପଣ କ'ଣ ଚାହୁଁଛନ୍ତି? ନା, ଯଦି ବା ମନ୍ଦିର ହୁଏ ତାକୁ ରାସ୍ତା ଦିଆ ହେଇକି ହଉ, ଆମେ ଚାହୁଁଛୁ ଏଇଆ।